ଆସିଛି। ଆଜିର ଯାହା ପ୍ରସଙ୍ଗ ଅଛି ସେ ପ୍ରସଙ୍ଗ କାହାକୁ ନେଇ? ବିଜେଡି ସାଂସଦ ମୁନା ଖାନଙ୍କୁ ନେଇ। ମଣ୍ଡେ ଉତ୍ସବରେ, ନବରଙ୍ଗପୁରର ମହୋତ୍ସବରେ ସେ ଯେଉଁ କଥା କହିଛନ୍ତି ତାକୁ ନେଇ ବିବାଦ ଲାଗି ରହିଛି, ଏଇଥିପାଇଁ ଯେ ଆସ୍ଥା ଉପରେ ଇଏ ବଡ଼ ପ୍ରହାର କରିଛନ୍ତି ମୁନା ଖାନ। ଏବଂ ଶୁଣି ନିଅନ୍ତୁ, ଯାହା ଆମ ପ୍ରାର୍ଥନା ସ୍କୁଲମାନରେ ଆମେ ବର୍ଷ ବର୍ଷ ଧରି ବୁଲି ଆସୁଛେ, ଯେଉଁ ପ୍ରାର୍ଥନା ରାମକୃଷ୍ଣ ନନ୍ଦଙ୍କ ଲିଖିତ ଆହେ ଦୟାମୟ ବିଶ୍ୱ ବିହାରୀ, ତାକୁ ନେଇକି କ'ଣ କହିଛନ୍ତି ମୁନା ଖାନ ଟିକେ ଶୁଣି ନିଅନ୍ତୁ, ତାପରେ ଡିବେଟ୍ ଆରମ୍ଭ କରିବି। ଟିକେ ଶୁଣି ନିଅନ୍ତୁ। ଆମେ ସ୍କୁଲରେ ପଢ଼ିଲା ବେଳେ ପ୍ରାର୍ଥନା ବୋଲା ହଉଥିଲା ଆୟ ଦୟାମୟ ବିଶ୍ୱ ବିହାରୀ, ତାର ଶେଷ ପଂକ୍ତିଟା କ'ଣ ଥିଲା? ମୋତେ ଏତିକି ଶିଖାଅ ସାଇ ହେ ମୋର ଧନ ଧନ ଲଡ଼ା ନାଇଁ। ଆରେ ବାବୁ, ଜାଣିନୁ ତୁ, ଏଇଟା ଲେଖା ହେଇଛି ରାମକୃଷ୍ଣ ନନ୍ଦ ଲେଖିଛନ୍ତି। ମୁଁ ବୋଲି ଆଜ୍ଞା କୋଉ ନନ୍ଦ ଲେଖିଛନ୍ତି ମୁଁ ଜାଣିନାହିଁ, ମୋତେ ଲାଗୁଛି ସେ ଯେଉଁ ଦିନ ବସିକିରି ଲେଖିଲେ ଏଇଟା ଲେଖିଲା ବେଳେ ବୋଧେ ତାଙ୍କ ସ୍ତ୍ରୀ ସାଙ୍ଗରେ ଝଗଡ଼ା ହେଇଯାଇଥିଲା, ସେ ସବୁ ନାଶ କରିବା ପାଇଁ ଲେଖିଲେ। ହା ଏଇ ବିଚିତ୍ର ପିଲା, ଏଇଟା ଗୋଟେ ମୋର ଲଡ଼ା ଅଛି ହେ ବୋଲି ବୋଲି ଚାଲିବି, ହେଲେ ମୋର ସାଙ୍ଗରେ ଲଡ଼ା ଅଛି ହେ ବୋଲବାଟା ସବୁ ଭଲ ଅଛନ୍ତି, ଏ ଲଡ଼ା ନାହିଁ ବୋଲବା ଢାଲ ହେଇଯାଇଛନ୍ତି। ବାବୁ ହେଉଛନ୍ତି ମୁନା ଖାନ, ବିଜେଡି ସାଂସଦ, ଆପଣ ସମସ୍ତେ ଜାଣିଛନ୍ତି, ଏବଂ ଇଏ ଅଭିନେତା ବି। ଇଏ କ'ଣ କହିଲେ? ଇଏ ଆସ୍ଥା ଉପରେ ବଡ଼ ଆଘାତ କରିଛନ୍ତି, ଏବଂ ଇଏ ହିନ୍ଦୁ ଭାବାବେଗ ସହିତ ଖେଳର ଇଏ ଗୋଟେ ବଡ଼ ଷଡ଼ଯନ୍ତ୍ର କି କେଉଁଠୁ ଏତେ ସାହସ ପାଇଲେ? ଏବଂ ସମସ୍ତେ ଜାଣିଛନ୍ତି ରାମକୃଷ୍ଣ ନନ୍ଦଙ୍କର ଇଏ ପ୍ରାର୍ଥନା ଆହେ ଦୟାମୟ, ତାକୁ କଟାକ୍ଷ କରିକି କହିବାର ସାହସ କେଉଁଠୁ ପାଇଲେ ମୁନା ଖାନ? ଏବଂ ମୁନା କହିଲେ ଯେ ସ୍ତ୍ରୀଙ୍କ ସହିତ ଝଗଡ଼ା କରିକି ଏମିତି ଲେଖିଛନ୍ତି, ଏ ଡେରୋଗେଟରୀ, ଇଏ ଅଶାଳୀନ, ଏଭଳି ଭାଷା ପ୍ରୟୋଗ କରିକି ବକ୍ତବ୍ୟ ଭରି ସଭାରେ ପବ୍ଲିକ ମିଟିଂରେ କେମିତି କହିପାରିଲେ ଜଣେ ସାଂସଦ? ପୁଣି ଯେଉଁ ଦଳ ମାଆକୁ ସମ୍ମାନର କଥା କୁହନ୍ତି, ବରପୁତ୍ରମାନଙ୍କୁ ସମ୍ମାନର କଥା କୁହନ୍ତି, ଇଏ ସମ୍ମାନ। ଏବଂ ଯେଉଁ କଥା ଆସୁଛି ଯେ ଇଏ ଘରେ ଘରେ ପରିଚିତ, ପ୍ରତି ସ୍କୁଲରେ ଇଏ ପ୍ରାର୍ଥନା, ତାକୁ ଅପମାନିତ କରାଯାଇଛି, ରାମକୃଷ୍ଣ ବାବୁଙ୍କୁ ଅପମାନିତ କରାଯାଇଛି, ଯେଉଁ କଥା କୁହାଯାଉଛି ବିଜେଡି ସାଂସଦଙ୍କୁ, ଇଏ ବଡ଼ ପ୍ରଶ୍ନ। ଦେ ହିନ୍ଦୁ ଭାବାବେଗକୁ ଆଘାତ ଦେବା ପାଇଁ ଇଏ ବଡ଼ ଉଦ୍ୟମ କି? ଇଏ ପ୍ରଶ୍ନ ଜଳ ଜଳ ହେଇ ଦିଶୁଛି। ଯେଉଁ କଥା ଆସୁଛି, ଜାଣିଶୁଣି ଏଭଳି ମନ୍ତବ୍ୟ ଦେବା ପଛର କ'ଣ କାରଣ? ଦୟାକରି ଟିକେ ପ୍ରଶ୍ନ ବି ଆଣନ୍ତୁ ଯେ ହିନ୍ଦୁ ଭାବାବେଗ ସହିତ ଇଏ ଆଘାତ ଦେଲା ଭଳିଆ ମନ୍ତବ୍ୟ କାହିଁକି? ଇଏ ମୁନା ଖାନଙ୍କୁ ପ୍ରଶ୍ନ, ଯେଉଁ ପ୍ରଶ୍ନ ଆସୁଛି, ଜାଣିଶୁଣି ଏଭଳି ମନ୍ତବ୍ୟ ପଛର କ'ଣ ସେ କାରଣ, କ'ଣ ସେ ରହସ୍ୟ, କାହିଁକି ମୁନା ଖାନ ଏଭଳି କହିଲେ? ଏବଂ କାହିଁକି ଜଣାଶୁଣା କବିଙ୍କ ପ୍ରତି, ରାମକୃଷ୍ଣ ନନ୍ଦ ବାବୁଙ୍କ ପ୍ରତି ଏଭଳି ବୟାନ, ଏଭଳି ମନ୍ତବ୍ୟ, ଏଭଳି ଅଶାଳୀନ ବୟାନ? କେଉଁ ଉଦ୍ଦେଶ୍ୟରେ କୁହାଯାଇଛି ମୋର ଧନ ଜନ ଲୋଡ଼ା ନାହିଁ, ତାକୁ ମୁନା ଖାନ ବାବୁ ବୁଝିଛନ୍ତି ତ? ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।